ନାଗେଶ ଆଉ ରୁଦ୍ରି ନଦୀ ପାର ହୋଇ ଏକ ଜଙ୍ଗଲ ବାଟ ଦେଇ ଯାଉଥିଲେ। ଆଉ ଠିକ୍ ସେହି ସମୟରେ ଏକ ସାପ ଆସି ନାଗେଶକୁ କାମୁଡ଼ି ଦେଲା। ଆଉ ରୁଦ୍ରି କିଛି ଉପାୟ ନ ପାଇ ମହାଦେବଙ୍କୁ ସ୍ମରଣ କଲା। ମହାଦେବ ଏକ ବାବାଜୀ ବେଶ ଧାରଣ କରି ରୁଦ୍ରି ପାଖରେ ପହଞ୍ଚିଲେ ଆଉ ତାକୁ କହିଲେ, ମା ରୁଦ୍ରି, ଯଦି ତୁ ଯାଇ ନାଗଲୋକରୁ ଅମୃତ ଆଣିବୁ, ତାହେଲେ ତୋର ସ୍ୱାମୀ ନିଶ୍ଚିନ୍ତ ବଞ୍ଚିବ। ରୁଦ୍ରି କହିଲା, କିପରି ଯିବି ପ୍ରଭୁ? ବାବାଜୀ କହିଲେ, ମା, ଏହି ନଦୀ ପରେ ଗୋଟିଏ ଗୁମ୍ଫା ଅଛି। ସେହି ଗୁମ୍ଫାରେ ଗଲେ ନାଗଲୋକରେ ପହଞ୍ଚି ପାରିବୁ। ଆଉ ରୁଦ୍ରି ଯାଇ ନଦୀ ପାଖରେ ପହଞ୍ଚିଲା। ଦେଖିଲା, ନଦୀ ପାର ହେବାକୁ ହେଲେ ନଦୀ ମଧ୍ୟରେ ପିଲର ଅଛି। ପିଲରକୁ ପିଲର ଡେଇଁ ନଦୀ ପାର ହେବାକୁ ପଡ଼ିବ। ଯଦି ଭୁଲ ପିଲରରେ ଗୋଡ଼ ଦିଅ, ତାହେଲେ ଜଳରେ ବୁଡ଼ି ମରିଯିବ। ରୁଦ୍ରି ପ୍ରଥମରୁ ତିନୋଟି ପିଲର ଡେଇଁଗଲା। ଏହି ତିନୋଟି ପିଲର ମଧ୍ୟରୁ ଯଦି ରୁଦ୍ରି ସଠିକ୍ ପିଲରରେ ଗୋଡ଼ ଦିଏ, ତାହେଲେ ସେ ନଦୀ ପାର ହୋଇଯିବ। ଆପଣମାନେ କହିପାରିବେ କି ଏଇ ତିନୋଟି ମଧ୍ୟରୁ ସଠିକ ପିଲର କେଉଁଟି? ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ସଠିକ୍ ପିଲରଟି ହେଉଛି 14 ନମ୍ବର ପିଲର। କାରଣ ଦେଖନ୍ତୁ, 5 ନମ୍ବର ପିଲର ଆଉ 7 ନମ୍ବର ପିଲର ମଧ୍ୟରେ ବ୍ୟବଧାନ ହେଉଛି 2। 7 ନମ୍ବର ପିଲର, 10 ନମ୍ବର ପିଲର ମଧ୍ୟରେ ବ୍ୟବଧାନ ହେଉଛି 3। ତେଣୁ ତା ପର ପିଲରରେ ବ୍ୟବଧାନ ରହିବ 4। ତେଣୁ 10 ପ୍ଲସ୍ 4 ହେଉଛି 14 ନମ୍ବର ପିଲର। ସେ 14 ନମ୍ବର ପିଲରଟେ ସେ ନଦୀ ପାର ହେଲା। ସେଠାରୁ ସେ ଯାଇ ଗୁମ୍ଫା ନିକଟରେ ପହଞ୍ଚିଲା। ଆଉ ସେଠାରେ ସେ ଦେଖିଲା, ଗୁମ୍ଫାର ଦୁଆର ବନ୍ଦ ଅଛି। ଦେଖନ୍ତୁ ବନ୍ଧୁଗଣ, ଡୋର୍ ସାଇଡ଼୍ରେ ଗୋଟେ ଇମେଜ୍ ଅଛି। ଯଦି ସେ ଇମେଜ୍କୁ ଦେଖି ରୁଦ୍ରି ଆନ୍ସର୍ ଦେଇପାରିବ, ତାହେଲେ ସେ ଡୋର୍ ଅଟୋମେଟିକ୍ ଓପନ୍ ହୋଇଯିବ ଆଉ ସେ ଭିତରକୁ ଯାଇପାରିବ। ନହେଲେ ଭିତରକୁ ଯାଇପାରିବ ନାହିଁ। ଦେଖି କହିଲ, ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ଟି ହେଲା 19 ବା 19। ଆଉ ରୁଦ୍ରି ଏହାର ଆନ୍ସର୍ ଦେଇ ଗୁମ୍ଫା ଭିତରକୁ ଗଲା। ଆଉ ସେ ଯାଇ ନାଗଲୋକରେ ପହଞ୍ଚିଲା। ହେ ନାଗରାଜ, ମୋର ସ୍ୱାମୀଙ୍କୁ ସର୍ପ ଦଂଶନ କରିଛି। ଆଉ ଯଦି ମୁଁ ଅମୃତ ନେଇଯାଏ, ତାହେଲେ ସେ ଜୀବିତ ହୋଇ ଉଠିବେ। ମୋତେ ଅମୃତ ଦିଅ। ନାଗରାଜ କହିଲେ, ହଉ ତେବେ, ଯଦି ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବୁ, ତାହେଲେ ମୁଁ ତୋତେ ଅମୃତ ଦେଇଦେବି। ପ୍ରଶ୍ନଟି ହେଲା, କୁକୁଡ଼ା ଅଣ୍ଡା ଦିଏ ଆଉ ଗାଈ କ୍ଷୀର ଦିଏ। ଏମିତି କିଏ ସେ ଦୁଇଟା ଯାକ ଜିନିଷ ଦିଏ? କହିପାରିବ କି ଆନ୍ସର? ଏହାର ଆନ୍ସର କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ରହୁଛି, ନମସ୍କାର। ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। ରୁଦ୍ରି ଅମୃତ ନେଇ ଯାଉଛି ନା ନାହିଁ? ରହିଲି, ଜୟ ହିନ୍ଦ।